এবং 3 মাস পরে 2 মাস পরে আপনার দাবি কথা বিচার করবে বলে সুশান্ত সিং ববি দাস এবং পরিবহন বিভাগের মন্ত্রী সচিব ଆମମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇକରି ଘରକୁ ପଠାଇଛନ୍ତି। ଏହାପରେ ଆଉ ସହ୍ୟ କରାଯିବ ନାହିଁ। ଯେଉଁଟାକ କି ସରକାରଙ୍କୁ ମାଗିଲେ ମିଳୁନି ତାକୁ ଆଜି ଡ୍ରାଇଭର ମହାସଂଘ ଶପଥ ଦେଇଛି କି ଆଗାମୀ ଦିନରେ ତାକୁ ତା ହକକୁ ସେ ଜବରଦସ୍ତ ସରକାରଙ୍କ ପାଖକୁ ଛଡ଼େଇକି ଆଣିବ। ଯଦି ଆପଣମାନେ ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି ଯିଏ ଆଜି ଡ୍ରାଇଭର ଦିନ ରାତି ମଶାଣିଠୁ ଅନ୍ତରିଧାର ପର୍ଯ୍ୟନ୍ତ ସମସ୍ତଙ୍କୁ ପରିବହନ କରୁଛି, ସମସ୍ତଙ୍କୁ ଖାଦ୍ୟ ପଦାର୍ଥ ଯୋଗାଉଛି, ସମସ୍ତଙ୍କୁ ଅନ୍ୟ ବସ୍ତ୍ର ଯୋଗାଉଛି ଏବଂ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସମୟରେ ଯେତେବେଳେ ଡ୍ରାଇଭରକୁ ବ୍ୟବହାର କରାହେଉଛି କିନ୍ତୁ ଆଜି ଡ୍ରାଇଭର କଥା କେହି ଶୁଣିବାକୁ ନାରାଜ ଅଛନ୍ତି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ତାର ଯେଉଁ ଅଭିଯାନ ଆରମ୍ଭ କରିଛି